ଖାଲି ଗୋଟେ ବହୁତ ଭଲ ପ୍ରଡକ୍ଟ ମିଳିଗଲେ ଯେ ଆମେ ଇ କମର୍ସରେ ବହୁତ ସକ୍ସେସଫୁଲ୍ ହେଇଯିବା, ତାହା ନୁହେଁ। ସ୍ୱାଗତ ଜଣାଉଛି ଚାପ୍ଟର 2କୁ। ଦେଖନ୍ତୁ, ଗୋଟେ ଅଡ଼ିଏନ୍ସ ବିଲ୍ଡ କରିବା ଆଉ ତାଙ୍କ ଅଡ଼ିଏନ୍ସକୁ ପର୍ଟିକୁଲାର କେଉଁ ଜିନିଷ ଦରକାର, ଏଇ ଜିନିଷ ଜାଣିବା ଭିତରେ ବହୁତ ଡିଫରେନ୍ସ ଅଛି। ତେଣୁ ଇ କମର୍ସର ପ୍ରଥମ ରୁଲ୍ କହୁଛି, ଆପଣ ଯେଉଁ ପ୍ରଡକ୍ଟଟା ଧରୁଛନ୍ତି, ସେ ପ୍ରଡକ୍ଟଟା କାହାକୁ ବିକିବେ, ତାର ପର୍ଟିକୁଲାର ଅଡ଼ିଏନ୍ସ କିଏ ଆଉ ସେ ମାର୍କେଟରେ କେମିତି ଏକ୍ଜିଷ୍ଟ କରୁଛି। ଗୋଟେ ଟ୍ରାଙ୍ଗୁଲାର ସିରିଜ୍ ରହୁଛି, ମାନେ ତିନି କୋଣିଆ। ଆପଣ ଗୋଟେ ପଟେ ରହିଲା ଆପଣଙ୍କର ଅଡ଼ିଏନ୍ସ, ଉପରେ ରହିଲା ଆପଣଙ୍କ ପ୍ରଡକ୍ଟ ଆଉ କେଉଁ ମାର୍କେଟ ପ୍ଲେସ୍ରେ। ଦେଖନ୍ତୁ, ଜିଓ, ଫ୍ଲିପକାର୍ଟ, ଆମାଜନ୍, ମିଶୋ, ଏ ସବୁଥିରେ ଆପଣ ଯେଉଁ ବିକିବେ, ତା ଦେହରେ ଆପଣଙ୍କ ପାଇଁ ପର୍ଟିକୁଲାର ଗୋଟେ ଅଡ଼ିଏନ୍ସକୁ ଟାର୍ଗେଟ୍ କରିବାର ଅଛି। କାରଣ ଆପଣ ପ୍ରଡକ୍ଟ ଯେତେ ବି ଭଲ ହେଇପାରୁ, ଯଦି ସେ ଅଡ଼ିଏନ୍ସକୁ ପସନ୍ଦ ନ ହେଲା, ତାହେଲେ କେମିତି କରିବ? ଅଡ଼ିଏନ୍ସକୁ କେମିତି ପସନ୍ଦ ହୁଏ? କାହିଁକିନା ଆମେ ଯେଉଁ ଜିନିଷ ବିକୁଛେ, ସପୋଜ୍ ଗୋଟେ ଟି ସାର୍ଟ ବିକୁଛେ ଯାହାର ଛୋଟ ପିଲାଙ୍କ ପାଇଁ, ତାକୁ ତ ଆମେ ବଡ଼ଙ୍କୁ ସେଲ୍ କରିପାରିବାନି ନା। ତେଣୁ ପ୍ରଡକ୍ଟ, ମାର୍କେଟ ଆଉ ଅଡ଼ିଏନ୍ସ ତିନିଟାକୁ ମିଶିଯିବ ଭାବେ କରାଏ। ମୋତେ ଫଲୋ କରନ୍ତୁ।